ଛାଡ଼ଖାଇ ତ ଆଜି ମଙ୍ଗଳବାର ପଡ଼ୁଛି, ତେଣୁ ବହୁତ ଲୋକ ମଙ୍ଗଳବାର ଖାଆନ୍ତି ନାହିଁ, ତେଣୁ ଛାଡ଼ଖାଇଟା ପ୍ରକୃତରେ କାଲି ହିଁ ଆସନ୍ତା କାଲି ହିଁ ପାଳନ ହେବ ମୋ ବିଚାରରେ। ଆଜି ଟିକେ ମାର୍କେଟ ମାନ୍ଦା ଅଛି ମଙ୍ଗଳବାର ଯେଉଁ, ହଁ ସବୁ ବର୍ଷ ତ ସେୟା ହୁଏ, ଏ ବର୍ଷ ବି ସେୟା ହେବ ବୋଲି ଆଶା କରାଯାଉଛି। ମୁଁ ଦେଶୀ କୁକୁଡ଼ା ନେବା ପାଇଁ ଆସିଛି ଆଉ ଚିଙ୍ଗୁଡ଼ି ନେବା ପାଇଁ ଆସିଛି, ଘରେ ଗେଷ୍ଟ ଅଛନ୍ତି ତେଣୁ ନେବାକୁ ଆସିଛି। ନାଇଁ କାଲି ତ ଆଉ ନାହିଁ, ଆଜି ଆମର ମଙ୍ଗଳବାର ଆମେ ଖାଉ ତେଣୁ ଆଜି ଖାଇଦେବୁ ଆଉ। ଛାଡ଼ଖାଇ ତ ମୁଁ ପାଳନ କରିବି କ'ଣ, କାର୍ତ୍ତିକ ମାସ ତ ମୁଁ ଛାଡ଼ିନଥିଲି ତେଣୁ ଛାଡ଼ଖାଇ ପାଳନ କର ଅବସର କହି। ନା ଛାଡ଼ରେ ଆଜି ଆମର ବହୁତ ଯାହା ଟିକେ କଟିଆ ଥିଲା ଛାଡ଼ ଆମର ମଙ୍ଗଳବାର ଦିନ ପଡ଼ିଗଲା, ଯେହେତୁ ଯାହା କଷ୍ଟମର ଆମର ଆଉଛନ୍ତି ଗୋଟେ ଗୋଟେ ଆଉଛନ୍ତି ଗୋଟେ ଗୋଟେ ଯାଉଛନ୍ତି ଆଉ, ଏଇଭଳିଆ ଆଶା ବହୁତ ଥିଲା ଆମର ଯେ ଆମର ବହୁତ ମାଲ କଟିବ କରିବି, ଯେହେତୁ ଆମର ମଙ୍ଗଳବାର ଦିନ ପଡ଼ିଗଲା ବୁଧବାର ଦିନ ଯାହା ହେବ ଆଉ। ମାଲ ଯାହା ଟିକେ ବିକ୍ରି ଯାହା ହେଉଥିଲା 50 ଟଙ୍କା ବଢ଼ିଛି କରିକି ଆମର ଆଶା ରଖିଥିଲୁ, ଯେହେତୁ ଏତେ କଷ୍ଟମର କମିବା ଯୋଗୁଁ ଆମର ମଟନଟା ଟିକେ କମ୍ କଟା ହେଉଛି ଆଉ। ଆଶା ଯାହା ବି ଅଛି ଆମର ବାସ ସେଇ ଆଶା ରହିଛି କଟିବ କରିକି ଆଉ, ଲୋକ ଲୋକ ଆସିବା ଥଣ୍ଡା ଦିନ ଶୀତ ଦିନ ଲୋକ ଶୋଇକି ଉଠିନାହାନ୍ତି, ଆସିବା ପୂର୍ବରୁ ସେଇ 8-9 ଭିତରେ ଉଠିକି ଆସିବେ ଜଣାପଡ଼ିଯିବ କେତେ ଆସୁଛନ୍ତି, ଏବେ ତ ହାଲକା ଲୋକ ଅଛନ୍ତି। କାଲି ବୁଧବାର କାଲି ଅଛି ଆଶା ରଖା ହେଇଛି, ସେଇ ଆଶାରେ ଆମେ ଚାଲିଛୁ। ପ୍ରିୟଦର୍ଶିନୀ ପାତ୍ର PMG ସ୍କୋୟାରରୁ ଆସିଛି। ହଁ 4 ମାଛ ନେଲି, ଚିକେନ୍ ବି ନେବି। ନା ମଙ୍ଗଳବାର କିଛି ନାହିଁ, ଆମେ ସବୁଦିନ ଖାଉଥିଲୁ, ଖାଲି 5 ଦିନ ଖାଇନୁ ଆଉ ସେଥିରେ କିଛି ନାହିଁ, ଛାଡ଼ ଖାଇ ବୋଲି ଅଧିକ କିଛି ନାହିଁ। ନାଇଁ ନାଇଁ ପର୍ବଫର୍ବ କିଛି ନାହିଁ, ରେଗୁଲାର ତ ଆମେ ଖାଉଛୁ, ଅସୁବିଧା କିଛି ନାହିଁ, ଆମ ପାଇଁ କିଛି ନୂଆ ଜିନିଷ ନୁହଁ। ଫାଙ୍କା ଅଛି ମଙ୍ଗଳବାର ତ ସେଥିପାଇଁ ଫାଙ୍କା ଅଛି, ମୁଁ ମାଛ ନେଇସାରିଲିଣି ଆଉ ଚିକେନ୍ ବି ନେଉଛି ଆଉ। ଫାଙ୍କା ଆଜି ମଙ୍ଗଳବାରଟା ବେପାର ନାହିଁ, କାଲି ଯାହା ହେବ ଆଉ, ଆଶା ରଖିଥିଲୁ ଭଲ ବେପାର ବୋଲି ମାଲ ବି ଅଧିକ ରଖିଛୁ ଆଉ କାଲି ହେବ, ବୁଧବାର ଯାହା ଅଛି କାଲି ହେବ ଆଉ। ଆମର ଦେଶୀ ଅଛି, ବ୍ରଏଲର ଅଛି ଆଉ ଗୋଟେ ବନରାଜ ଅଛି। ରେଟ୍ ଅଛି ଦେଶୀଟା 500, ବନରାଜଟା 250, ବ୍ରଏଲର 200। ହଁ ଆଜି ଜଣାପଡ଼ୁନି ହେଲା ଭଳିଆ, ସେ କାଲି ହେବ ଆଉ। କାଲି ହେବ, ହଁ କାଲି ଟିକେ ବଢ଼ିପାରେ ରେଟ୍, ବେପାର ଦେଖିକି ଆଉ ଯାହା ହେବ ଆଉ। ନାଇଁ ଆଜି ଆଉ ହେବାର ନାହିଁ, ଜଣାପଡ଼ୁନି, ମାର୍କେଟ ପୁରା ଫାଙ୍କା ଆଉ। ଆମେ ଆଶା ରଖିଥିଲୁ ଭଲ ବେପାର ହେବା ପାଇଁ, କିନ୍ତୁ ହେଲାନି ଆଉ, କ'ଣ କରିବୁ, କାଲି ପାଇଁ ଆଶା ରଖିବୁ। ଆମର ମାଲ ହେଇଛି 60-70 ହଜାର ମାଲ ହେଇଛି ଆଉ। ଏବଂ ଆମେ ଆଶା ରଖିଥିଲୁ ଛାଡ଼ଖାଇ ବେପାର ହେବ, ଯେହେତୁ ଆଜି ମଙ୍ଗଳବାର ପଡ଼ିବାରୁ ବେପାର ଆଜି ନାହିଁ, ଆଶା ଅଛି କାଲି ବେପାର ହେବ ଆଉ। ମାଲ ଆମେ ଜାଣିଛୁ କି ବେପାର ଆଜି ହେବନି, ଯେମିତି ଲିମିଟ୍ରେ ଆଣିଛୁ ଆଉ, କାଲି ମ୍ୟାକ୍ସିମମ୍ ଅଛି ଆଶା କି ବେପାର ହେବ, ମାଲ ବି ଟିକେ ଅଧିକା ଆଣିବୁ ଆଉ। ଆମେ ଦେଶୀ ଅଛି, ବ୍ରଏଲର ଅଛି, ବନରାଜ ଅଛି, ସୋନାଲି ଅଛି, ସବୁ ଭେରାଇଟି ଅଛି, ରେଟ୍ ବି ଅଲଗା ଅଲଗା ସବୁ ଅଛି। ବନରାଜର 220 ଭଳିଆ ବିକ୍ରି ହେଉଛି, ସୋନାଲି ସେଇ 380-400 ଭିତରେ ବିକ୍ରି ହେଉଛି, ପିଓର ଦେଶୀଟା 500 ରେଟ୍ ବିକ୍ରି ହେଉଛି, ବ୍ରଏଲର 220-230 ଭଳିଆ ବିକ୍ରି ହେଉଛି ଆଉ। ମଙ୍ଗଳବାର ଯୋଗୁଁ ପୁରା ଫାଙ୍କା ଯଦି ବାର କିଛି ପଡ଼ିଥାନ୍ତା ତାହେଲେ ଭଲ ବେପାର ହେଇଥାନ୍ତା ଆଜ୍ଞା, ତେଣୁ ମଙ୍ଗଳବାର ବୋଲି ଆମେ ବି ଜାଣିଛୁ କି ବେପାର ହେବନି।